ନମସ୍ତେ, ଜୟ ଜଗନ୍ନାଥ। ଆଜି ଅମୃତମୟ ଭାବରେ ଶ୍ରବଣ କରିବା ବାପା ମାଙ୍କ ମୂଲ୍ୟ କ'ଣ। ଆପଣମାନେ ଜାଣିଥିବେ ବାପା ଆଉ ମା ଶବ୍ଦ ଗୋଟିଏ ମଣିଷ ପାଇଁ କେତେ ମହାନ। ମା 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଗୋଟେ ପିଲାକୁ ଜନ୍ମ ଦିଏ, ଆଉ ବାପା ପିଲାଟି କିପରି ମଣିଷ ହେବ, ପିଲାଟି ନିଜ ଗୋଡ଼ରେ ଠିଆ ହେବା ପର୍ଯ୍ୟନ୍ତ, ପିଲାଟି କୂଳରେ ଲାଗିବା ପର୍ଯ୍ୟନ୍ତ, ପିଲାଟି ରୋଜଗାର କରିବା ପର୍ଯ୍ୟନ୍ତ ମୁଣ୍ଡରେ ମୁଣ୍ଡେଇଥାଏ, ଚିନ୍ତା କରୁଥାଏ ମୋ ପୁଅ କେମିତି ଭଲ ପାଠ ପଢ଼ିବ, ମୋ ପୁଅ କେମିତି ଭଲ ଖାଇବ, ମୋ ପୁଅ କେମିତି ଭଲ ସ୍କୁଲ ଯିବ, ମୋ ପୁଅ ତା ଜୀବନର ଅଭାବକୁ କେବେ ଅନୁଭବ କରିବନି, ଏ କଥା ଚିନ୍ତା କରୁଥାଏ ବାପା। ଇଏ ବାପା ଆଉ ମା ସ୍ୱର୍ଗ ଠାରୁ ବି ଆମ ପାଇଁ ବଡ଼। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ତା ପଣତ କାନିରେ, ତା ସ୍ନେହର ପଣତ କାନିରେ, ତା କୋଳରେ ସବୁବେଳେ ପିଲାଟିକୁ ଘଣ୍ଟ ଘୋଡ଼େଇ ରଖିଥାଏ। ମା ପାଇଁ ତା ପିଲାଠୁ ବଡ଼ ଆଉ କିଛି ନଥାଏ, ତାକୁ ମା ବୋଲି କୁହାଯାଏ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଯିଏ ଆମଠାରୁ ସ୍ୱର୍ଗ ଠାରୁ ବି ବଡ଼। ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପିତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ପିତା ହେଉଛନ୍ତି ଗୋଟେ ପିଲା ପାଇଁ ସ୍ୱର୍ଗ। ପିତା ଧର୍ମ ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପିତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ଦେବତାମାନେ ତାକୁ ଭଲ ପାଆନ୍ତି ଯାହାର ମୁଣ୍ଡ ସବୁବେଳେ ବାପା ମାଙ୍କର ଚରଣ ସ୍ପର୍ଶ କରେ। ଇଏ ବାପା ଆଉ ମା ଶବ୍ଦର ଅର୍ଥ କ'ଣ ଆପଣମାନେ ଜାଣିଛନ୍ତି? ବାପା, ବାରେ ବାୟୁ, ପାରେ ପାଣି, ମା ଆ, ମରେ ମାଟି, ଆଉ ଆରେ ଆକାଶ। ଇଏ ବାପା ହେଉଛନ୍ତି ବାୟୁ ପାଣି, ବାରେ ବାୟୁ ପାରେ ପାଣି, ବାପା ଯାହାର ଋଣ ଆମ ଜୀବନରେ ଶୁଝି ପାରିବାନି। ବାୟୁ ଅନ୍ୟାୟସରେ ଜୀବନରେ ବିନା ପଇସାରେ ଆମେ ଅକ୍ସିଜେନ୍ ନେଉଥାଉ, କିନ୍ତୁ ଜୀବନରେ କେବେ ତାର ଋଣ ଆମେ ଶୁଝିପାରିବା? କିନ୍ତୁ ଇଏ ମଣିଷ କ'ଣ କରୁଛି? ଇଏ ବାୟୁକୁ ଆଜି ପ୍ରଦୂଷଣ କରି ନଷ୍ଟ କରି ଛାଡ଼ିଛି। ବାରେ ବାୟୁ ପାରେ ପାଣି, ଜଳ ହିଁ ଜୀବନ। ଜଳ ମଣିଷ ପାଇଁ କେତେ ଆବଶ୍ୟକ, କିନ୍ତୁ ଆଜିର ମଣିଷ କ'ଣ କରୁଛି? ସେଇ ଜଳକୁ ଆଜି ପ୍ରଦୂଷିତ କରି ଚାଲିଛି। ଇଏ ହେଉଛନ୍ତି ବାପା ମା। ମରେ ମାଟି ଆରେ ଆକାଶ। ଇଏ ମାଟି ଯେଉଁ ଧରିଣୀ ଧରିତ୍ରୀ ବକ୍ଷରେ ଆମେ ଚାଲି ବୁଲି ବଡ଼ ମଣିଷ ହେଇଛେ, କିନ୍ତୁ ଆଜି ଆମେ କ'ଣ କରୁଛେ? ସେ ମାଟିକି ଅପରିଷ୍କାର ଅପବିତ୍ର କରି ଚାଲିଛେ, ପ୍ରଦୂଷଣ କରି ଚାଲିଛେ। ସାର କୀଟନାଶକ ପ୍ରୟୋଗ କରି, ବିଷାକ୍ତ ରାସାୟନିକ ପ୍ରୟୋଗ କରି ସେ ମାଟିକି ଆଜି ଆମେ କ'ଣ କରୁଛେ ନା ବିଷାକ୍ତ କରି ଚାଲିଛେ। ଆରେ ଆକାଶ, କିନ୍ତୁ ଇଏ ପବିତ୍ର ଆକାଶ, ଯେଉଁ ଆକାଶ, ସେ ଆକାଶକୁ ଆଜି ଆମେ କ'ଣ କରି ଚାଲିଛେ ନା ଆତସବାଜି, ବାଣ ଫୁଟେ, ବିଭିନ୍ନ ପ୍ରଦୂଷଣ ମାଧ୍ୟମରେ, ଗାଡ଼ି ଧୂଆଁ ମାଧ୍ୟମରେ ସେ ଆକାଶକୁ ଆଜି ଆମେ ପ୍ରଦୂଷିତ କରି ଚାଲିଛେ। ନାଇଁ, ଇଏ ହେଉଛନ୍ତି ବାପା ମା। ବାପା ମା ଶବ୍ଦର ଅର୍ଥ ଆପଣ ବୁଝିପାରିଲେ? ବାରେ ବାୟୁ ପାରେ ପାଣି, ମାରେ ମାଟି ଆରେ ଆକାଶ, ଇଏ ହେଉଛନ୍ତି ବାପା ମା। କିନ୍ତୁ ଯାହାର ଗର୍ଭରୁ ଆମେ ଜନ୍ମ ନେଇଛେ, ଯାହାର ଔରସରୁ ଆମେ ସୃଷ୍ଟି ହେଇଛନ୍ତି, ସିଏ ଆମ ପାଇଁ ଜୀବନ୍ତ ଠାକୁର। ଆପଣମାନେ ଶୁଣିଥିବେ ଏ ଅମୃତମୟ କଥା। କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ଠାକୁର, ମୋ ପାଇଁ ମୋ ବାପା ମା ଜୀବନ୍ତ ଠାକୁର। ସବୁବେଳେ ବାପା ମା ଚାହାନ୍ତି ମୋ ପୁଅ ମୋ ଆମ ପାଇଁ ବହୁତ ମୂଲ୍ୟ, ଆମ ପୁଅ କେମିତି ଭଲରେ ରହିବ, ଆମ ପୁଅ କେମିତି ଭଲରେ ଖାଇବ, ଆମ ପୁଅଟି କେମିତି ବଡ଼ ମଣିଷ ହେବ। କିନ୍ତୁ ଦୁଃଖର କଥା, ଆଜିର ପିଲାମାନେ ବାପା ମାଆଙ୍କର ମୂଲ୍ୟକୁ ବୁଝିପାରୁନାହାନ୍ତି। ପିଲାଟି ସେତେବେଳେ ବାପା ମାଆର ମୂଲ୍ୟ ବୁଝିବ ଯେତେବେଳେ ତା ପିଲାଟିର ମୁଣ୍ଡ ବାପା ମାଆଙ୍କର ଚରଣ ସ୍ପର୍ଶ କରିବ। ଯେଉଁ ପିଲା ସର୍ବଦା ସବୁବେଳେ ତାର ମୁଣ୍ଡକୁ ବାପା ମାଆଙ୍କ ଚରଣରେ ସମର୍ପିତ କରିଛି, ସେଇ ପିଲା ଜୀବନରେ ସଫଳତାର ଶୀର୍ଷରେ ପହଞ୍ଚିଛି। ଜଣେ ମହାପୁରୁଷକୁ ଜଣେ ସନ୍ନ୍ୟାସୀ ପଚାରିଲେ, ଆଉ ତମ ବାପା ମା କ'ଣ ତମ ପାଖରେ ରହୁଛନ୍ତି ଏବେ? ସେ ମହାପୁରୁଷ ଜଣକ ଯାହା କହିଲେ ଆମେ ସମସ୍ତଙ୍କର ଶୁଣିବାର କଥା। ମହାପୁରୁଷ ଜଣକ କହିଲେ, ବାପା ମାଆଙ୍କୁ ମୋ ପାଖରେ ରଖିବାର ମୋ ଯୋଗ୍ୟତା ନାହିଁ, ମୁଁ ଏପର୍ଯ୍ୟନ୍ତ ମୁଁ ମୋ ବାପା ମାଆଙ୍କ ପାଖରେ ଅଛି। ମହାପୁରୁଷ ଜଣକୁ ସନ୍ନ୍ୟାସୀ ଜଣକ ପଚାରିଲେ, ତୁମ ବାପା ମା ଏବେ ତୁମ ପାଖରେ ରହୁଛନ୍ତି? ମହାପୁରୁଷ ଜଣଙ୍କ କହିଲେ, ମୋ ବାପା ମାଆଙ୍କୁ ମୋ ନିଜ ପାଖରେ ରଖିବାର ଯୋଗ୍ୟତା ଏପର୍ଯ୍ୟନ୍ତ ମୋର ହେଇନି, ମୁଁ ଆଜି ପର୍ଯ୍ୟନ୍ତ ମୋ ବାପା ମାଆଙ୍କ ପାଖରେ ମୁଁ ରହୁଛି। ତେଣୁକରି ହେ ସଜ୍ଜନମାନେ, ବାପା ମାଆଙ୍କ ପ୍ରତି ସର୍ବଦା ଏମିତି ଅତୁଟ ଭଲ ପାଇବା, ଏମିତି ଅତୁଟ ଶ୍ରଦ୍ଧା ରହିବା ଦରକାର। କାହିଁକି ନା ବାପା ମା ହେଉଛନ୍ତି ଜୀବନ। ଯିଏ ବାପା ମାଆଙ୍କୁ ସମ୍ମାନ ଦେଇଛି, ବାପା ମାଆଙ୍କର ସେବା କରିଛି, ତାର ପିଲାମାନେ ଜନ୍ମ ହେଲା ପରେ ତାକୁ ମଧ୍ୟ ସେମିତି ସେବା କରିବେ। ଆମେ ଯଦି ବାପା ମାଆଙ୍କ ଠାରୁ ଦୂରେଇ ଯିବା, ବାପା ମାଆଙ୍କର ସେବା କରିବାନି, ତାହେଲେ ଆମ ଔରସରୁ ଜନ୍ମ ହେଉଥିବା ସନ୍ତାନ ମଧ୍ୟ ମାନେ ଆମକୁ ପର କରି ଚାଲିଯିବେ। ଯତ୍ କର୍ମମ୍ ତତ୍ ଫଳମ୍। ଆମେ ଯେମିତି କର୍ମ କରିବା ସେମିତି ଫଳ ପାଇବା। ଆମେ ଯଦି ବାପା ମାଆଙ୍କୁ ସମ୍ମାନ ଦେବା, ତାହେଲେ ଆମ ପିଲାମାନେ ମଧ୍ୟ ଆମକୁ ସମ୍ମାନ ଦେବେ। ଆମେ ଯଦି ବାପା ମାଆଙ୍କ ଠାରୁ ଦୂରେଇକିରି ସହରରେ ରହିବା, ବାପା ମାଆଙ୍କୁ ପଚାରିବାନି, ତାହେଲେ ଆମ ପିଲାମାନେ ମଧ୍ୟ ତାହା ଶିଖିବେ। ସେ କର୍ମର ଫଳ ଆମେ ମଧ୍ୟ ନିଜକୁ ଭୋଗିବାକୁ ପଡ଼ିବ। କିନ୍ତୁ ସବୁ ବାପା ମାଆମାନଙ୍କୁ ମଧ୍ୟ ମୋର ବିନମ୍ର ନିବେଦନ, ପିଲାମାନଙ୍କୁ ସ୍କୁଲକୁ ପଠାଇବା ପୂର୍ବରୁ, ପିଲାମାନଙ୍କୁ ABCD ଶିଖାଇବା ପୂର୍ବରୁ ଟିକେ ଗୀତା ଭାଗବତ ପଢ଼ାନ୍ତୁ, ଟିକେ ସଂସ୍କାର ଶିଖାନ୍ତୁ। କାରଣ ସେ ସଂସ୍କାର ଶିଖାଇବା ଦ୍ୱାରା ହିଁ ସେମାନେ ବୁଝିପାରିବେ ବାପା ମାଆର ମୂଲ୍ୟ କ'ଣ। କିନ୍ତୁ ଆଜିକାଲିର ବାପା ମା' କ'ଣ କରୁଛନ୍ତି, ପିଲାମାନଙ୍କୁ ଇଂରାଜୀ ମିଡ଼ିୟମ୍ ସ୍କୁଲରେ ପଢ଼ୁଛନ୍ତି। ଠିକ୍ ଅଛି, ଆପଣ ଯେଉଁ କୌଣସି ସ୍କୁଲରେ ପଢ଼ାନ୍ତୁ, ଆମର ଦ୍ୱିଧା ନାହିଁ, କିନ୍ତୁ ଭାରତୀୟ ସଂସ୍କୃତି ପିଲାମାନଙ୍କୁ ଶିଖାନ୍ତୁ, ଗୀତା ଭାଗବତ ଟିକେ ପଢ଼ାନ୍ତୁ। ରାମଚନ୍ଦ୍ର ଭଗବାନ, ବାସୁଦେବ କୃଷ୍ଣ, ଛତ୍ରପତି ମହାରାଣା ପ୍ରତାପର କାହାଣୀ ଟିକେ ଟିକେ ଶୁଣାନ୍ତୁ। ଇଏ ସଂସ୍କାର ପାଇବା ଦ୍ୱାରା ସେମାନେ ଜାଣିବେ ଜୀବନରେ ବାପା ମାଆଙ୍କର ମୂଲ୍ୟ କ'ଣ। ଆପଣ ଯେତେ ଇଂରାଜୀ ପାଠ ପଢ଼ନ୍ତୁ, ଯଦି ସଂସ୍କାର ଦେଇନଥିବେ, ପ୍ରାପ୍ତ ବୟସ୍କ ହେଇଗଲା ପରେ ସେଇ ପିଲାମାନେ ଆପଣଙ୍କୁ ଛାଡ଼ି ଚାଲି ଯାଉଛନ୍ତି। ତେଣୁ ସବୁ ବାପା ମାଆମାନଙ୍କୁ ବିନମ୍ର ନିବେଦନ, ପିଲାମାନଙ୍କୁ ସ୍କୁଲ ପଠାଇବା ପୂର୍ବରୁ ପିଲାମାନଙ୍କୁ ଉପଯୁକ୍ତ ସତ୍ ଶିକ୍ଷା, ସତ୍ ସଂସ୍କାର ଦିଅନ୍ତୁ। ଆଉ ସବୁ ପିଲାମାନଙ୍କୁ ମୋର ବିନମ୍ର ନିବେଦନ, ବାପା ମାଆଙ୍କ ଠାରୁ ବଡ଼ ଏ ଦୁନିଆରେ ଆଉ କେହି ନାହାନ୍ତି। ଯଦି ଜୀବନରେ ଠାକୁର କିଏ ଥାଏ, ସେ ହେଉଛନ୍ତି ବାପା ମା'। ତେଣୁ ବାପା ମା' ହେଉଛନ୍ତି ସବୁବେଳେ ପିଲାମାନଙ୍କ ପାଇଁ ପୂଜ୍ୟ, ନମସ୍ୟ ଆଉ ଅଗ୍ରଗଣ୍ୟ। ତେଣୁକରି ବାପା ମାଆଙ୍କ ସେବା ହିଁ ପିଲାର ସର୍ବଶ୍ରେଷ୍ଠ ସେବା, ତାଠୁ ବଡ଼ ସେବା ଆଉ କିଛି ନାହିଁ। ତେଣୁକରି ହେ ସଜ୍ଜନମାନେ, ଯେଉଁ ପିଲା ତା ବାପା ମାଆଙ୍କ ଚରଣରେ ତାର ମୁଣ୍ଡ ଯଦି ନଇଁ ଯାଇଛି, ସେଇ ପିଲା ସେତେ ଉପରକୁ ଉଠିଛି। ଯେଉଁ ପିଲାର ମୁଣ୍ଡ ବାପା ମାଆଙ୍କ ପାଦ ତଳେ ଯେତେ ନଇଁଛି, ସେଇ ପିଲା ତା ଜୀବନରେ ସେତେ ଉପରକୁ ଉଠିଛି। ବାପା ମାଆଙ୍କର ମୂଲ୍ୟ ସେ ସେତେବେଳେ ବୁଝିପାରିବ ଯେତେବେଳେ ବାପା ମାଆଙ୍କର ସେବା କରିବା ଦ୍ୱାରା ସେ ଉପରକୁ ଉଠିବ। ଆଉ ଯେଉଁ ପିଲା ତା ଜୀବନରେ ପଶ୍ଚାତାପ କରିଛି, ତଳକୁ ଖସିଛି, ଦେଖିବେ ତା ଉପରେ ବାପା ମାଆଙ୍କର ଆଶୀର୍ବାଦ ନାହିଁ। ଯେଉଁ ପିଲା ଉପରେ ବାପା ମାଆଙ୍କର ଆଶୀର୍ବାଦ ଅଛି, ସେ ପିଲା ନିଶ୍ଚୟ ତା ଜୀବନରେ ସଫଳତାର ଶୀର୍ଷରେ ପହଞ୍ଚିଛି। ତେଣୁକରି ହେ ସଜ୍ଜନମାନେ, ହେ ପିଲାମାନେ, ହେ ବାପା ମାଆମାନେ, ଏ ଅମୃତମୟ କଥାଟିକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଇଏ ସମାଜରେ କେବଳ ଆପଣ ଭଲ ହେଲେ, ମୁଁ ଭଲ ହେଲେ ସମାଜ ଭଲ ହେବନି, ଆମେ ସମସ୍ତେ ଭଲ ହେଲେ ଯେ ସମାଜ ଭଲ ହେବ। ତେଣୁକରି ଏ ଅମୃତମୟ କଥାଟିକୁ ସେୟାର ଆଉ ସବସ୍କ୍ରାଇବ୍ ଦ୍ୱାରା ସମସ୍ତଙ୍କ ପାଖରେ ପହଞ୍ଚାଇବା ସହିତ ପୁଣି ଇଏ ଅମୃତମୟ ଭାରତବର୍ଷକୁ ଗୋଟିଏ ରାମରାଜ୍ୟ କରିବାର ଯେଉଁ ସ୍ୱପ୍ନ ଅଛି, ଆପଣମାନଙ୍କର ଗୋଟିଏ ଗୋଟିଏ ସେୟାର ହିଁ ଇଏ ସମାଜକୁ ନିଶ୍ଚୟ ବଦଳାଇ ପାରିବ। ଆପଣମାନଙ୍କର ମଙ୍ଗଳ କାମନା କରି ଆଜି ଅମୃତମୟ କଥାଟିକୁ ଏଇଠି ବିରାମ ଦେଉଛି। ନମସ୍ତେ, ଜୟ ଜଗନ୍ନାଥ।